नमस्कार लव विथ आस्ट्रोलॉजी को मुअनन्या आपण समस्तंको अनेक अनेक स्वागत करुछि। सबुबळे आम शो रे किछि किछि यूनिक टॉपिक थाए जहा को आम डे टू डे लाइफ रे आपण माने मध्य ही लीड करथांदे, माने आपण को लाइफ रे होतबा सबु प्रॉब्लम रो सॉल्यूशन थाए आम शो रे। यस व्यूअर्स, आज आम शो रे अछि सेमिते को यूनिक टॉपिक। बाहाघर परे सबुबळे खाली हस्बैंड सहित भलो रहबाटा ही भलो नुओ, काहेकि ना बेले बेले अनेक गुडी प्रॉब्लम देखा देथाय, आ से प्रॉब्लम कोन से संपर्क रे आज आम को डिटेल्सली बुझेबा पई आम शो रे अछंती आम समस्तंकर अति प्रिय एस्ट्रोलॉजर डॉक्टर भवानी शंकर महापात्र। सर नमस्कार। नमस्ते सर, आज अध्याय आपको बहुत बहुत स्वागत। थैंक यू वेरी मच सर। जमी कहली आम व्यूअर्स मानक खाली बाहर पर हजबैंड शाशु शशुर सहित संपर्क भल रे हेनी सहित दिअर नणंद आउ जी भाई भी था सहित भी संपर्क भल रखा पड़े। तो ये सर अनेक जगह देखा जाए जिते बड़े शाशु बहुत भल पाए बोटी को सेत दिअर स्पेशली नणंद मैंने कलहर मंजीटी को बुणी दिखती सी बाई जाए था कि घर था कैटा लगे नणंद मान गोटे अभ्यास हो जाए। तो यह सिचुएसन कहीं आरइज हुए निश्चय जन्मजातक जन्मजात ग्रहों स्थिति दृष्टि एवं ग्रहों दशा ये मनुष्य जीवन को बहु भाव प्रभावित करें। जड़े सुखी वैवाहिक जीवन जापन करण को गोटे झी को गोटे भल पर मिल कि नहीं भल स्वामी भल पति भल दिअर नणंद एमाने मिले कि ना जातक ग्रह स्थिति को देखने जना पड़े। अच्छा, तेबे सेई परिवार एक संपन्न परिवार बा गोटे आदर्श परिवार बा सेई परिवार रे स्वर्ग सुख मिलिवो जे परिवार रे कि समस्तंकर परस्पर प्रति भल पाइबा थिवो विश्वास थिवो भल पाइबा विश्वास श्रद्धा स्नेह बंधन रे समस्त बांधी कि रहितिबे। आज्ञा। अनेक समय देखा दिए आज बहुटीए आज झीओटीए से केवल परिवार कहले तार स्वामी तार संतान याक बुझुची। आज्ञा। सेठी शाशु शशुर बाद पड़ी जाउछन्ती दियोर नणद एमाने बाद पड़ी जाउछन्ती आउ कई कई झीओ बा कई कई बहु भल पर खोजती भल शाशु भल नणंद भल दिअर खोजती से भाई दिअर बा नणंद मिलती सी समस्त भल पाइबा बांटी चलते कि भाग्य भल पाइबा न थाए। जदि नणंद दिअर देड़शूर जा कथा को आम विचार करवा तेरे जातक तृतीय भाव बा थर्ड हाउस को आम विशेष भाव में गुरुत्व देवा कारण तृतीय भाव हूँ भातृ भगिनी भाव गोटे झीओटी बहला तार नणंद मानने कौन तार भौणी आईदर तार बड़ भौणी बड़ नणंद सान नणंद भौणी तुल्य दिअर भाई तुल्य देड़शूर बड़ भाई तुल्य जी जा किए अच्छी आम कहीपर सी बड़ भौणी कि सान भौणी बड़ जा सान जा कि जा सामान बयसर अच्छा सांग भाया तेणु फ्रेंड्स भे तेणु समस्त प्रति जो भल पाइबा रहा पर सुख शांति निश्चय र तेबे कथा अच्छी सर्वे होइबा एक मन घर करिबा वृंदावन जदि समस्त मन गोटे रहिबो एक मन रहिबो मन मिसिकरी चलिबो ताले गृह से वृंदावन जो सुख से भली होइजो घर से स्वर्ग पलटी जीव किंतु जदि समस्त मन रे स्वार्थ रहिबो जणे जण को अग्रगति करिबो बा जणे जण को आगे जीव से कॉम्पिटिटिव भाव रहिबो ताले से घरे सबकिछि थाई सुद्धा से घरे शुष्क लागिबो बा नरक भली लागिबो फील हबो। आज्ञा। जातक रे जदि तृतीय भावर कारकत्व ग्रह चंद मंगल जदि मंगल जातक रे बृहस्पति सहित गुरु सहित युक्त होइथाय बृहस्पति मंगल एकत्र जातक रे लग्न रे थांती पंचम था कि एकाश में था कि नवम था झीओटी को गोटे भल नणंद भल जा भल दिअर एवं देड़शूर तक मिली थाए। अच्छा, जदि पुओ जातक ठीक से भली जग थाए ताले पुओटी को भल शाए मिली थाए भल शाकटे मिली थाए जी कि भाई भाई साजोग कै सी बड़ शाला हूँ कि सान शाला हूँ से भाई भाव में भल शाड़ीटे मिली थाए बा बड़ शाड़ी हो कि सान शाड़ी अर्थात देड़ शाशु हो कि शाड़ी हो ताको गोटे भल शाड़ीटे मिली थाए जी कि भौणी भली साजोग कै तेणु जातक ग्रहों पोजिशन ग्रहों अवस्थित तो निहाती एकांत गुरुत्वपूर्ण किंतु जदि जातक तृतीयाधिपति नीच अच्छी अस्त अच्छी तृतीयाधिपति तृतीय स्थान ठारु षष्ठ अष्टम द्वादश अच्छी तृतीयाधिपति लग्न 6-8-12 अच्छी ताल भल
ନଣନ୍ଦ ଭଲ ଦିଅର ଭଲ ଦେଢ଼ଶୁର ଭଲ ଯାହା ମିଳିବା କଷ୍ଟକର ହୁଏ ଏବଂ ସେ ପରିବାରକୁ ଝିଅଟିଏ ଗଲା ପରେ ନିଜ ପରିବାର ଯଦି ଭଲ ଥାଏ ବାପଘର ପରିବାର ସମସ୍ତେ ମିଶିକି ଚାଲୁଥାନ୍ତି ହଠାତ୍ ଗୋଟେ ଏମିତି ପରିବାର ପଡ଼ିଯାଏ କାହାରି କାହା ସାଙ୍ଗେ ପଡ଼ୁନାହିଁ ଜଣେ ଜଣକୁ ଈର୍ଷା କରେ ସେ ନିଜକୁ ଆଡଜଷ୍ଟ କରିପାରେନି ଚଳିପାରେନି ଏବଂ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ମଧ୍ୟ ଆସେ ବେଳେବେଳେ ଯେଉଁ କଥା କ'ଣ ନା ଶାଶୁ ଭଲ ପାଉଥାଏ ଶାଶୁ ବୋହୁଟିକୁ ଭଲ ପାଏ କେମିତି ନଣନ୍ଦ ଗୋଟେ କିନ୍ତୁ ପୁରେଇ ଦିଏ ବା ସାନ ଯାହା କି ବଡ଼ ଯାହା କାହିଁକି ତାକୁ ଅଧିକା ଭଲ ପାଉଛନ୍ତି ସେ ବୋହୁକୁ ସେ ଜାଣିଶୁଣି ମିଛ କଥା କୁହେ ଏବଂ ଜେଲସ୍ ନେଶା ସେ ପରିବାର ଯେଉଁଥିପାଇଁ କି ମହାଭାରତ ହୁଏ ଅଶାନ୍ତି ହୁଏ ତେବେ ସାର୍ ଆଗକୁ ଏଇ ଫ୍ୟାମିଲି ରିଲେଟେଡ୍ ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନ ମୋ ମନରେ ଅଛି ଜାଣିବା ତାର ଉତ୍ତର କିନ୍ତୁ ବର୍ତ୍ତମାନ ସାର୍ ଆମ ଶୋରେ ଜଣେ କଲର୍ ଆମକୁ ଅପେକ୍ଷା କରିଛନ୍ତି ତାଙ୍କ ସହ କଥା ହେବା ନିଶ୍ଚୟ ହ୍ୟାଲୋ ମ୍ୟାଡମ୍ ନମସ୍କାର କିଏ କହୁଥିଲେ କଟକରୁ କହୁଥିଲି ଉର୍ମିଳା ଆଜ୍ଞା କୁହନ୍ତୁ ମ୍ୟାଡମ୍ 9/4/1963 କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଭଉଣୀ ବିଷୟରେ ଆଚ୍ଛା 9/4/1963 ଆଜ୍ଞା ସମୟ 5:03 ସମୟ 5:03 ସକାଳ ଆଚ୍ଛା ରାତି ପାଇଲେ କ'ଣ ଆପଣଙ୍କର 9 ହବ ନା 10 ହବ 9 ହବ ଆଜ୍ଞା ସ୍ଥାନ ଜାମସେଦପୁର ମତେ ଲାଗୁଛି ମ୍ୟାଡମ୍ ଆପଣ ଆଗରୁ ଥରେ ବୋଧେ ଆମ ଶୋ କୁ ଫୋନ୍ କରିଥିଲେ ଆଜ୍ଞା ଆପଣ ଭଏସ୍ରୁ ହିଁ ଜଣା ପଡୁଛି ଠିକ ଅଛି ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆଜ୍ଞା ବହୁତ ବହୁତ ଧନ୍ୟବାଦ ଆଉ ଥରେ କଲ୍ କରିଛନ୍ତି ଆଚ୍ଛା ପୂର୍ବରୁ କେବେ କଥା ହେଇଥିଲେ ଆପଣ ସବୁ ଗଣମାଧ୍ୟମ ତ ଯାଇ ସମୟ ଦେବା ସମ୍ଭବ ନୁହଁ ମୋ ସୀମିତ ସମୟ ଭିତରୁ ଯୋଉଠି ଭଲ ଲାଗିଲା ସେ ଜାଗାରେ ମୁଁ କାର୍ଯ୍ୟକ୍ରମ କରୁଛି ବହୁତ ବହୁତ ଧନ୍ୟବାଦ ମତେ ଏବେ କୁହନ୍ତୁ ପ୍ରଶ୍ନ କଣ ରହିଛି ମ୍ୟାଡମ୍ ଦେହ ପାଠ କେମିତି ରହିବେ ଠିକ ଅଛି ଠିକ ଅଛି ମ୍ୟାଡମ୍ ଜାଣିବା ଆପଣଙ୍କ ଭଉଣୀଙ୍କ ଜାତକରେ ଦେଖିବା କି ତାଙ୍କର ଫ୍ୟୁଚର କେତେ ଭଲ ଅଛି ଦେହପା ତାଙ୍କର ଯାହା ବି ପ୍ରୋବ୍ଲେମ୍ ରହୁଛି କ'ଣ ତାର ରିମେଡିସ୍ ମିଳିପାରିବ ସାର୍ ମଧ୍ୟ ଆପଣଙ୍କୁ ଜଣାଇବେ ହ୍ୟାଲୋ ହ୍ୟାଲୋ ସାର୍ ପ୍ରଣାମ ଆଜ୍ଞା କଲ୍ୟାଣ ମସ୍ତୁ ଭଉଣୀଙ୍କର ଜାତକ ଦେଖିବା ଚିତ୍ରା ନକ୍ଷତ୍ର କନ୍ୟା ରାଶି 14/6 ଏବଂ ମୀନ ଲଗ୍ନ ଠିକ ଅଛି ଆଜ୍ଞା ମୀନ ଲଗ୍ନରେ ଭଉଣୀ ଜନ୍ମଗ୍ରହଣ କରିଛନ୍ତି ଆପଣଙ୍କର ଏ ସାନ ଭଉଣୀ ଆପଣଙ୍କର ବଡ଼ ଭଉଣୀ ଆଚ୍ଛା ଜାତକରେ ରବି ବୃହସ୍ପତି ଲଗ୍ନେ ରହିଛନ୍ତି ଭଉଣୀଙ୍କର ଏବଂ ମୁଁ ଦେଖୁଛି ସପ୍ତମରେ ଚନ୍ଦ୍ରମା ରହିଛନ୍ତି ଜାତକରେ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି ବିଶେଷ କରି ଭଉଣୀଙ୍କର ଜଏଣ୍ଟ ପେନ୍ ରହୁଥିବ ପ୍ରାୟ ସମୟରେ ଆଣ୍ଠୁ ତଳପାଦରେ ଯନ୍ତ୍ରଣା ଏବଂ ବ୍ୟାକ୍ବୋନ୍ ପେନ୍ ଏଗୁଡ଼ିକ ପ୍ରାୟ ସମୟରେ ତାଙ୍କୁ ରହିବ ସ୍ୱାସ୍ଥ୍ୟ ବିଶେଷ ଭଲ ରହିବ ନାହିଁ ଏବଂ ଉଚ୍ଚ ରକ୍ତଚାପ ବା ବ୍ଲଡ୍ ପ୍ରେସର ମଧ୍ୟ ରହିବ ଏମିତି କିଛି ପ୍ରୋବ୍ଲେମ୍ ତାଙ୍କର ରହୁଛି କି ବ୍ଲଡ୍ ପ୍ରେସର ରହୁଛି ହାଇ ବ୍ଲଡ୍ ପ୍ରେସର ରହୁଛି ଆଜ୍ଞା ଜାତକରେ ଦେଖନ୍ତୁ ବର୍ତ୍ତମାନ ଶନିଙ୍କର ଦଶା ଚାଲିଛି ଯେହେତୁ ମୀନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ଶନି ହେଉଛନ୍ତି ବ୍ୟୟାଧିପତି ଏବଂ ଲାଭାଧିପତି ଲାଭପତି ହୋଇଥିଲେ ମଧ୍ୟ ବ୍ୟୟ ଅଧିପତି ବ୍ୟୟପତି ହିସାବରେ ପାପ ଅଧିପତି ତେଣୁ ବର୍ତ୍ତମାନ ସମୟରେ ତାଙ୍କ ଜାତକରେ ଗ୍ରହଙ୍କ ଦଶା ବିଶେଷ ଭଲ ନାହିଁ ଏବଂ ଯାହା ମୁଁ ଦେଖୁଛି ଜାତକରେ 2016 ପରଠାରୁ 15 ଏଣ୍ଡିଂ 16 ମସିହା ପରଠାରୁ ବହୁତ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ସେ ଗତି କରୁଛନ୍ତି ଏବଂ ତା ସହିତ ବହୁତ ଟେନସନ୍ ମଧ୍ୟ ଭିତରେ ମଧ୍ୟ ରହୁଛନ୍ତି ବିଶେଷ କରି ସନ୍ତାନଙ୍କ ଦୁଶ୍ଚିନ୍ତା ମଧ୍ୟ ତାଙ୍କୁ ଦେଖାଦେଉଛି ଏବଂ ଆପଣଙ୍କର ଯିଏ ମାନେ ଭିଣେଇ ହେବେ ଯିଏ ସିଏ ଭଲ ଥିଲେ ମଧ୍ୟ ବେଳେବେଳେ ତାଙ୍କ ଦୁଇଜଣଙ୍କ ଭିତରେ ବହୁତ ଅଶାନ୍ତି ରହୁଛି ଏମିତି ହେଉଛି କି ଆଜ୍ଞା ସେ ବିଶେଷ କରି ସନ୍ତାନକୁ ନେଇ ଚିନ୍ତିତ ରହୁଛନ୍ତି ସ୍ୱାସ୍ଥ୍ୟ ସହିତ ତାଙ୍କର କିଛି ଟେନସନ୍ ରହୁଛନ୍ତି ପିଲାଙ୍କୁ ନେଇକି ନାତି ହେଇଗଲାଣି ତଥାପି ସେ ଘରେ କିଛି ଗୋଟେ ପ୍ରୋବ୍ଲେମ୍ ଆପଣ ଫିଲ୍ କରିଛନ୍ତି ବିବାହ ପରେ ଧରନ୍ତୁ ବୋଉକୁ ନେଇକି ହେଲା କି ଅନ୍ୟ କିଛି କାରଣ ହେଲା ଦେହ ବିଶେଷ କରି ଭଲ ରହୁନି ଦେଖନ୍ତୁ ହଁ ଆଗକୁ ସନ୍ତାନଙ୍କ ଚିନ୍ତା ରହିବ କାରଣ ଯାହା ଗ୍ରହଙ୍କ ସ୍ଥିତି ଦେଖୁଛି ମୁଁ ସେଇଥିପାଇଁ ସେଇଟା ଷ୍ଟିକ୍ କରୁଛି ଯେହେତୁ ମଙ୍ଗଳ ଜାତକରେ ଦୁର୍ବଳ ସ୍ଥିତିରେ ଅଛନ୍ତି ଏବଂ ଜାତକରେ ସନ୍ତାନ କାରକ ଗ୍ରହ ମଧ୍ୟ ଦୁର୍ବଳ ହୋଇଛି ମଙ୍ଗଳ ନୀଚ ହୋଇଛି ରାହୁଯୁକ୍ତ ହୋଇଛି ସନ୍ତାନଙ୍କ ଚିନ୍ତା ଟିକିଏ ଫ୍ୟୁଚର୍ରେ ରହିବ ଏବଂ ସ୍ୱାସ୍ଥ୍ୟ ବିଶେଷ କରି ଯେଉଁ କହିଲେ ଉଚ୍ଚ ରକ୍ତଚାପ ରହୁଛି ବା ଅନ୍ୟ ପ୍ରୋବ୍ଲେମ୍ ରହୁଛି ଏଗୁଡ଼ିକ ରହିବ କିଛି ପ୍ରତିକାର କରନ୍ତୁ କାରଣ ଏ ଜାତକରେ ଯଦି ଆମେ ମୋଟାମୋଟି ଦେଖିବା 2021 ପର୍ଯ୍ୟନ୍ତ ସମୟ ଭଲ ନାହିଁ 21 ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ
ନା ନା ବୁଧ ତାଙ୍କ ପାଇଁ ଭଲ ପଡ଼ିବ, କିନ୍ତୁ ଶନି ମହାଦଶା ତାଙ୍କ ପାଇଁ ଭଲ ନାହିଁ, ବୁଝିପାରୁଛନ୍ତି? ବୁଧ ଏ ଜାତକ ପାଇଁ ସେଭେନ୍ଥ ଲର୍ଡ଼ ହୋଇଥିଲେ ମଧ୍ୟ ଜାତକକୁ ଶୁଭଫଳ ପ୍ରଦାନ କରିବ, କାରଣ ଜାତକରେ ବୁଧଙ୍କର କଣ୍ଡିସନ୍ ଭଲ ଜାଗାରେ ଅଛି। ଯଦ୍ୟପି ଶତ୍ରୁଗ୍ରସ୍ତ, ତଥାପି ବୁଧ ଏଠି ଭଲ ଫଳ ଦେବେ ଏବଂ ଜାତକରେ 2021 ପର୍ଯ୍ୟନ୍ତ ଜଗିକି ଚଳିବେ। ବିଶେଷ କରି ଯଦି ଆମେ ଦେଖିବା ଶନିଙ୍କର ବୃକ୍ଷ ବାଡ଼ିଅଁଳା ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ ସିନ୍ଦୁର ଧୂପ ଦୀପ ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିବା ପାଇଁ କୁହନ୍ତୁ। ଏ ଯେଉଁ ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ରହୁଛି, ତା ପାଇଁ ଗୋଟିଏ ପୁଷ୍ପର ଆଗମଣି ୟେଲୋ ସାଫିଆର, ଲଗ୍ନ ଲର୍ଡ଼ ପାଇଁ ୟେଲୋ ସାଫିଆର ଡାହାଣ ହାତ ବିଶିଆ ଆଙ୍ଗୁଠିରେ 6-7 ରାତିର ବଡ଼ ଭଉଣୀକୁ ପିନ୍ଧିବା ପାଇଁ କୁହନ୍ତୁ, ନିଶ୍ଚୟ ସୁଫଳ ମିଳିବ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ନିର୍ମଳା ମ୍ୟାଡ଼ାମ ଆମକୁ କଲ୍ କରିଥିବାରୁ। ତେବେ ଯାହା ବି ଆପଣଙ୍କର ଭଉଣୀଙ୍କର ପ୍ରୋବ୍ଲେମ୍ ରହିଛି, ଯେଉଁ ଟେନସନ୍ ନେଇ ଆପଣ ଆମକୁ ଫୋନ୍ କରିଥିଲେ, ଆଶା କରିବୁ ତା'ର ପ୍ରତିକାର ଆପଣଙ୍କୁ ମିଳିଥିବ। ବହୁତ ବହୁତ ଧନ୍ୟବାଦ। ଆଜି ଆମେ କଥା ହେଉଛନ୍ତି ଆମର ଫ୍ୟାମିଲି ରିଲେଟେଡ୍ ପ୍ରୋବ୍ଲେମ୍ ସମ୍ପର୍କରେ, ସ୍ପେଶିଆଲି ବାହାଘର ପରେ ଯେତେବେଳେ ଦିଅର ଆଉ ନଣନ୍ଦଙ୍କ ସହିତ ଘରର ବୋହୂର ସମ୍ପର୍କ ଭଲ ନ ରୁହେ, କ'ଣ କ'ଣ ପ୍ରୋବ୍ଲେମ୍ ଆରାଇଜ୍ ହୁଏ ଏବଂ ତାକୁ କେମିତି ଆମେ ହ୍ୟାଣ୍ଡେଲ୍ କରିବା, ଏବଂ ଯଦି ଭଲ ପଡ଼ୁଛି ତାହେଲେ ସେଇ ସମ୍ପର୍କକୁ କେତେ ଆଗକୁ ଆମେ ନେଇପାରିବା। ତେବେ ସାର୍, ଏଇଠି ଆପଣ କହିଲେ କି ଏମିତି କିଛି ଗ୍ରହଙ୍କ ପାଇଁ ଏଭଳି ସ୍ଥିତି ଉପୁଜିଥାଏ, ତେବେ ସ୍ପେଶିଆଲି ସାର୍ କେଉଁ କେଉଁ ଗ୍ରହ ଏଥିପାଇଁ ଦାୟୀ ହେଇଥାନ୍ତି ଏବଂ କାହିଁକି ଦାୟୀ ହେଇଥାନ୍ତି? ନିଶ୍ଚୟ ତୃତୀୟ ସ୍ଥାନ ହେଉଛି ଭାତୃ ଭଗିନୀଙ୍କ ସ୍ଥାନ। ଆଜ୍ଞା, ଏବଂ ସପ୍ତମର ତୃତୀୟ ଯଦି ଆମେ ବିଚାରକୁ ନେବା ତାହେଲେ ନବମ ଭାବ ମଧ୍ୟ ଭାତୃ ଭଗିନୀଙ୍କ ସ୍ଥାନ, ଏବଂ ଲଗ୍ନର ପଞ୍ଚମ ଇଏ ମଧ୍ୟ ଭାତୃ ଭଗିନୀଙ୍କ ସ୍ଥାନ। ଯେ ଜଣେ ହଠାତ୍ ଜଣେ ବ୍ୟକ୍ତି ପଚାରିବେ ଯିଏକି ଜ୍ୟୋତିଷଶାସ୍ତ୍ରରେ ଆଗ୍ରହ ରଖିଛନ୍ତି, ସେ କହିବେ ତୃତୀୟ ସ୍ଥାନ ତ ଭାତୃଭଗିନୀଙ୍କ ସ୍ଥାନ, ଇଏ ତ 100% ଆମେ ଜାଣିଛୁ। ତେବେ ନବମ ଭାବଟି କେମିତି ଭାତୃଭଗିନୀଙ୍କ ସ୍ଥାନ ହେଲା? ନବମ ଭାବଟି ଏଥିପାଇଁ ଭାତୃଭଗିନୀଙ୍କ ସ୍ଥାନ ଯେ ସପ୍ତମ ଭାବରୁ ଆମେ ଜୀବନସାଥୀ ବା ଲାଇଫ୍ ପାର୍ଟନରକୁ ବିଚାର କରିବା। ସପ୍ତମର ତୃତୀୟ ଅର୍ଥାତ୍ ସ୍ୱାମୀଙ୍କର ବା ତାଙ୍କର ଭାଇ ଭଉଣୀ ହେଉଛି ତୃତୀୟ, ରାଇଟ୍? ତେଣୁ ସେ ତୃତୀୟ ସ୍ଥାନ ହେଉଛି ଅର୍ଥାତ୍ ନବମ ଭାବ ମଧ୍ୟ ଗୋଟିଏ ଝିଅ ପାଇଁ ତା'ର ମଧ୍ୟ ଦିଅର ଯା ଦେଢ଼ଶୁର ଏମାନେ ନଣନ୍ଦ ଏମାନଙ୍କୁ ବିଚାର କରାଯାଇପାରେ। ଏବଂ ସେହିଭଳି ଭାବରେ ମୁଁ ବିଭିନ୍ନ ଅଧ୍ୟାୟରେ କହିଛି ଏକାଦଶ ଭାବରୁ ଆମେ ଜ୍ୟେଷ୍ଠ ଭ୍ରାତା ଜ୍ୟେଷ୍ଠ ଭଗିନୀ ଏମାନଙ୍କୁ ବିଚାର କରିବା। ତେଣୁ ସପ୍ତମର ଏକାଦଶ ଯଦି ଦେଖିବା ଲଗ୍ନର ପଞ୍ଚମ, ତେଣୁ ଯଦି ବଡ଼ ଯା ହୁଅନ୍ତୁ, ବଡ଼ ଦେଢ଼ଶୁର ହୁଅନ୍ତୁ ଯଦି, ବା ବଡ଼ ନଣନ୍ଦ ହୁଅନ୍ତୁ, ବା ଗୋଟେ ପୁଅର ବଡ଼ ଶଳା ହୁଅନ୍ତୁ, କିମ୍ବା ବଡ଼ ଶାଳି ଅର୍ଥାତ୍ ଦେଢ଼ ଶାଶୁ ହୁଅନ୍ତୁ, ତାହା ବିଚାର କରିବା, ଏ ପଞ୍ଚମରୁ ମଧ୍ୟ ବିଚାର କରିବା। ତେଣୁ ବେଳେବେଳେ ଜାତକ ଦେଖିବା ପରେ ହଠାତ୍ ବ୍ୟକ୍ତିବିଶେଷଙ୍କୁ ଜ୍ୟୋତିର୍ବିଦ କହିଥାନ୍ତି ଯେ ଆପଣଙ୍କର ସାନ ଶଳା ଆପଣ ବଢ଼ିଆ ତାଙ୍କ ସହିତ ବଢ଼ିଆ ପଡ଼ୁଛି, ଆପଣଙ୍କର ବଡ଼ ଶଳା ଆପଣଙ୍କ ସହିତ ଭଲ ପଡ଼ିବ ନାହିଁ, ବା ସିଏ ଟିକିଏ ଆପଣଙ୍କ ତାଙ୍କ ଅନମନ୍ଦ ରହିବ, ସେ ଆଶ୍ଚର୍ଯ୍ୟ ଯାଆନ୍ତି କେମିତି ଆପଣ କହିଲେ। ଆଜ୍ଞା, ପୁଣି ପର୍ଟିକୁଲାର କହିଲେ ଯେ ଶଳାଙ୍କ ସହିତ ପଡ଼ିବ ନାହିଁ, ଶାଳଙ୍କ ସହିତ ପଡ଼ିବ ନାହିଁ, ଆପଣ ବିଗ୍ ବ୍ରଦର ଇନ୍ଲ ସହିତ ଆପଣଙ୍କର ଅପଟ ରହିବ, ସାନ ସହିତ ଭଲ ରହିବ, କେମିତି କହିଲେ? ସେ ଜାତକରୁ ବା ଗ୍ରହ ଯୋଗରୁ ମଧ୍ୟ ଜଣାପଡ଼େ। ସେଇଭଳି ଗୋଟେ ଝିଅ ଜାତକରୁ ଜଣାପଡ଼ିବ ଯେ ତମର ଗୋଟିଏ ନଣନ୍ଦ ବଡ଼ ନଣନ୍ଦ ସପୋଜ୍ ଭଲ କିମ୍ବା ସାନ ନଣନ୍ଦ ଭଲ ନୁହଁ, ବଡ଼ ଯାଟି ଭଲ ସାନ ଯାଟି ଭଲ ନୁହଁ, ଏଇ କଥା ଆମେ ଜାଣିପାରିବା, ଜଣାପଡ଼ିବ ଜାତକରୁ। ଆଜ୍ଞା, ଆଉ ଜଣେ ସାର୍ କଲର୍ ଆମକୁ ଅପେକ୍ଷା କରିଛନ୍ତି, ତାପରେ ଆମେ ଜାଣିବା ଯେ ସାର୍ ଏଭଳି ପ୍ରୋବ୍ଲେମ୍ର ପ୍ରତିକାର କେମିତି କ'ଣ ହେଇପାରିବ ସେ ସମ୍ପର୍କରେ କଥା ହେବା। ନିଶ୍ଚୟ, ପ୍ରଥମେ କଲର୍ ଜଣଙ୍କୁ ଆଟେଣ୍ଡ କରିବା। ହ୍ୟାଲୋ, ନମସ୍କାର, କିଏ କହୁଥିଲେ? ଆଚ୍ଛା ମାମୁନି, କୁହନ୍ତୁ କ'ଣ ଆଜି ଜାଣିବାକୁ ଚାହୁଁଛନ୍ତି? ଆଜ୍ଞା, ବାପାଙ୍କର ଡେଟ୍ ଅଫ୍ ବର୍ଥ କୁହନ୍ତୁ। 29/5/1966। ଆଜ୍ଞା ଆଜ୍ଞା, ଜନ୍ମସ୍ଥାନ ଆଉ ସମୟ? ଜନ୍ମସ୍ଥାନ ଏରସମା, ଜଗତସିଂହପୁର। ଆଜ୍ଞା ଆଜ୍ଞା, ସମୟ? ସମୟ 6:25 ପ୍ରାତଃ। 6:25 ପ୍ରାତଃ ମାନେ ସକାଳ? ଆଜ୍ଞା, ତ ରାତି ପାଇଲେ କେତେ ତାରିଖ ଆପଣଙ୍କର ସ୍ପେଶାଲି ରହୁଛି? ଠିକ ଅଛି, 6:25 ମାନେ ସୂର୍ଯ୍ୟ ଉଦୟ ହେଇଯାଇଛି। ଆଜ୍ଞା, କ'ଣ ପ୍ରଶ୍ନ ରହିଛି? ଦେଇଥିବା ଜନ୍ମ ସମୟ ତାରିଖ ସ୍ଥାନକୁ ଆମେ ପାଥେୟ କଲେ ଉତ୍ତରା ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶି 12/6 ଏବଂ ମିଥୁନ ଲଗ୍ନରେ ଜନ୍ମଗ୍ରହଣ କରିଅଛନ୍ତି। ଇଏ ହେଉଛି ତାଙ୍କ ବାବାଙ୍କର ଜାତକ। ଯଦି ଜାତକ ଦେଖିବା ତାହେଲେ ମିଥୁନ ଲଗ୍ନରେ ବୃହସ୍ପତି, ଚତୁର୍ଥ ରାଶିରେ ଚନ୍ଦ୍ରମା, ଚତୁର୍ଥାଧିପତି ଯିଏକି ବୁଧ, ସେ ମଙ୍ଗଳ ସହିତ ଯୁକ୍ତ ହୋଇ ଦ୍ୱାଦଶ ଭାବ ବା ବ୍ୟୟ ଭାବ ରହିଛି। ତେଣୁ ଜମିବାଡ଼ିକୁ ନେଇ ଟିକିଏ ଡିସ୍ପ୍ୟୁଟ୍ ରହିବ,
କିମ୍ବା କିଣିଥିବା ଜାଗାରେ ଯଦି ଆପଣ ଗୃହ ନିର୍ମାଣ କରିବେ ଇନ୍ ଟାଇମଲି ଇନକମ୍ପ୍ଲିଟ୍ ହେଇପାରିବ ନାହିଁ, ତାହା ବହୁତ ବିଳମ୍ବ ବା ବହୁତ ଲେଟ୍ରେ ଘର କାମ କମ୍ପ୍ଲିଟ୍ ହେବ, ଏ କଥା ଜାତକରୁ ଜଣାପଡ଼ୁଅଛି। କିନ୍ତୁ ନିଶ୍ଚୟ ତାକୁ ସମାପ୍ତି କରିବେ, ଏହା ନୁହଁ ଯେ ଆପଣଙ୍କ ମନରେ ଆସିବ ଅଧା ଅଧୁରା ଛାଡ଼ିଦେବେ କି, ଆଉ ହେଇପାରିବ ନାହିଁ କି, କିମ୍ବା ଜାଗାକୁ ବିକିବାକୁ ପଡ଼ିବ କି, ଏଇଭଳି କଣ୍ଡିସନ ଜାତକରେ ନାହିଁ। ଯଦି ବା ଜାତକରେ ସମୟ ଖରାପ ଚାଲିଛି ଏବଂ ଗ୍ରହ ମଧ୍ୟ ଖରାପ କଣ୍ଡିସନରେ ଅଛନ୍ତି, କିନ୍ତୁ ଏତେ କଣ୍ଡିସନ ଖରାପ ନାହିଁ ଯେ ଆପଣ କରୁଥିବା ଜାଗା ବା କରୁଥିବା ଗୃହକୁ ଅଧାରୁ ଛାଡ଼ିବାକୁ ପଡ଼ିବ ବା ବିକିଦେବାକୁ ପଡ଼ିବ ବା ସେମିତି ପଡ଼ିଯିବ, ତାଙ୍କ ଲାଇଫରେ ସେ କମ୍ପ୍ଲିଟ୍ କରିପାରିବେ ନାହିଁ, ଇନକମ୍ପ୍ଲିଟ୍ ଅବସ୍ଥା ରହିବ, ସେମିତି ନାହିଁ ହେଇପାରିବ। ତେବେ କେବେ ଗୃହ ବା ତାଙ୍କର ନିର୍ମାଣ କାର୍ଯ୍ୟ ସରିବ ବା ଗୃହକୁ ଯାଇପାରିବେ ତାକୁ ଯଦି ଦେଖିବା, ତାହେଲେ ଦଶାକୁ ବିଚାର କରିବା। ବର୍ତ୍ତମାନ ଜାତକରେ ବୃହସ୍ପତିଙ୍କ ଦଶା ଚାଲିଛି, ବୃହସ୍ପତି ମହାଦଶାରେ ଅନ୍ତର୍ଦଶା ହିସାବରେ ଗତି କରୁଛନ୍ତି ଜାତକରେ। ବୃହସ୍ପତିରେ ମଙ୍ଗଳ ବର୍ତ୍ତମାନ ସରିକିରି ବୃହସ୍ପତି ରାହୁ ଚାଲିଛନ୍ତି, ଟିକିଏ ପିରିୟଡ଼ ବର୍ତ୍ତମାନ ନେଗେଟିଭ ଅଛି। 21/3/2019 ପରେ 21 ମାର୍ଚ୍ଚ 2019 ପରେ ଶନିଙ୍କର ମହାଦଶା ଆସିବ, ଏବଂ ଏହି ଶନି ମହାଦଶା ଆସିଲେ ଶନିରେ ଶନି ଇନ୍ ପିରିୟଡ଼ ମଧ୍ୟରେ ନିଶ୍ଚୟ ଗୃହ କାର୍ଯ୍ୟ ସମାପ୍ତି ହେବ। ତେଣୁ ସମୟ ଲେଖି ରଖନ୍ତୁ, 21 ମାର୍ଚ୍ଚ 2019 ପରଠାରୁ ଅତି କମ୍ରେ 24/3/2022 ମଧ୍ୟରେ, ଏଇ ଯେଉଁ ତିନି ବର୍ଷର ଯେଉଁ ବ୍ୟବଧାନ ରହିଲା, ଏ 3 ବର୍ଷ ମଧ୍ୟରେ ନିଶ୍ଚୟ ବାପା ଗୃହ କାର୍ଯ୍ୟକୁ ସମାପ୍ତି କରିବେ। ଏବଂ ଯେଉଁ ଚିଡ଼ଚିଡ଼ା ସ୍ୱଭାବ ରହୁଛି, ଯେହେତୁ ବର୍ତ୍ତମାନ ବୃହସ୍ପତିରେ ରାହୁ ଚାଲିଛି, ଗୁରୁଚଣ୍ଡାଳ ଦଶା ଚାଲିଛି ବୋଲି ଆମେ କହିବା, ତେଣୁ ଚିଡ଼ଚିଡ଼ା ସ୍ୱଭାବ ରହିବେ, ସବୁ କଥାରେ ଚିଡ଼ଚିଡ଼ ହେବେ, ବିରକ୍ତ ହେବେ, ଭଲ ଲାଗିବ ନାହିଁ, ଯାହା ଖାଇବାକୁ ଦେଲେ ଖାଦ୍ୟ ପରଶିଲେ ତାଙ୍କୁ ଶାନ୍ତି ଲାଗିବନି, ଚିଡ଼ଚିଡ଼ ହେବେ, ଏଇଭଳି ରହିବ, ତାଙ୍କ ସ୍ୱଭାବର ବିରୋଧାତ୍ମକ ସିଏ ସ୍ଥିତି ଆଚରଣ କରିବେ। ତେବେ ପ୍ରତିକାର ସ୍ୱରୂପ ଗୁରୁଙ୍କ ପାଇଁ ଏବଂ ରାହୁଙ୍କ ପାଇଁ ପ୍ରତିକାର କରନ୍ତୁ। ଗୁରୁଙ୍କର ବୃକ୍ଷ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ ସିନ୍ଦୁର ଧୂପ ଦୀପ ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ବିଶେଷ କରି ପ୍ରତି ଗୁରୁବାର ବୃହସ୍ପତିଙ୍କ ନାମରେ ପୂଜା କରନ୍ତୁ। ଏବଂ ଦ୍ୱିତୀୟତଃ ରାହୁଗ୍ରହଙ୍କ ପାଇଁ ଗୋଟିଏ ଶ୍ୱେତ ଚନ୍ଦନ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ ସିନ୍ଦୁର ଧୂପ ଦୀପ ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ, ଶୁଭଫଳ ମିଳିପାରିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ମାନେ ବାପାଙ୍କୁ ବହୁତ ଭଲ ପାଆନ୍ତି ଜଣାପଡ଼ୁଛି, ସେଇଥିପାଇଁ ବାପାଙ୍କ ଯେଉଁ ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ନେଇ ଆପଣ ଆମକୁ ପ୍ରଶ୍ନ କଲେ, ଏବଂ ଆଶା କରିବୁ ଆମର ପ୍ରତିକାର ଗୁଡ଼ିକ ମଧ୍ୟ ଆପଣଙ୍କୁ ବହୁତ ସାହାଯ୍ୟ କରିବ, ଆପଣଙ୍କର ବାପାଙ୍କ ସ୍ୱାସ୍ଥ୍ୟ ସହିତ ଆପଣଙ୍କ ବାପାଙ୍କର ଯେଉଁ ସ୍ୱଭାବ ରହିଛି ଯାହା ଧୀରେ ଧୀରେ ବଦଳି ଯାଉଛି ତାର ମଧ୍ୟ ସୁଧାର ଆଣିପାରିବ। ଫ୍ୟାମିଲିରେ ଯେତେବେଳେ ବହୁଟିଏ ଆସେ ଆଉ ତାର ଦିଅର ଆଉ ନଣନ୍ଦଙ୍କ ସହିତ ସମ୍ପର୍କ ଭଲ ନ ରୁହେ, ସେତେବେଳେ ଯେଉଁ ପ୍ରକାରର ପ୍ରୋବ୍ଲେମ୍ ସବୁ ଆରାଇଜ୍ ହୁଏ ତାକୁ କେମିତି ହ୍ୟାଣ୍ଡେଲ୍ କରିବା ଏବଂ ସେଭଳି ପ୍ରୋବ୍ଲେମ୍ର ପ୍ରତିକାର କ'ଣ ରହିଛି, ଅଲରେଡ଼ି ସାର୍ ମୁଁ ଆପଣଙ୍କୁ ପ୍ରଶ୍ନ କରିଥିଲି କି ଏଭଳି ସିଚୁଏସନ୍ର ପ୍ରତିକାର କ'ଣ ହେଇପାରିବ ଯାହାଫଳରେ ଆମେ ଆଗକୁ ବଢ଼ିପାରିବା ଏବଂ ଏଭଳି ମହାଭାରତ ଘରେ ଆଟଲିଷ୍ଟ ସୃଷ୍ଟି ନ ହେବ। ନିଶ୍ଚୟ ପ୍ରଥମତଃ ଜନ୍ମଜାତକକୁ ଯଦି ଆମେ ଦେଖିବା, ତାହେଲେ ଗୋଟିଏ ଝିଅ ପାଇଁ ମୁଁ କହିବି ତା'ର ଅତି କମ୍ରେ ଶାଶୁ ଶ୍ୱଶୁର ଏବଂ ସ୍ୱାମୀ ଇଏ ନିଶ୍ଚୟ ଭଲ ହେବା ଦରକାର ବା ତାକୁ ଭଲ ପାଉଥିବା ଦରକାର। ଯଦି ଶାଶୁ ଶ୍ୱଶୁର ସ୍ୱାମୀ ତାକୁ ଭଲ ପାଉଛନ୍ତି, ବିଶେଷ କରି ସ୍ୱାମୀ ଯଦି ତା'ର ଲାଇଫ୍ ପାର୍ଟନର ଯଦି ତାକୁ ସପୋର୍ଟ କରୁଛନ୍ତି, ତାହେଲେ ଝିଅ ଚିନ୍ତା କରିବାର ସେମିତି କୌଣସି କାରଣ ନାହିଁ, କାରଣ ସିଏ ହେଉଛି ତା'ର ସବୁକିଛି। କିନ୍ତୁ ତା ସହିତ ଆମେ ନଣନ୍ଦ ଦିଅର ଯା ଏମାନଙ୍କୁ ନେଇକି ବି ଚଳିବା, କାଲି ଘରେ ଗୋଟେ ଫଙ୍କସନ୍ ହେବ, ଗୋଟେ ଗେଟ୍ ଟୁଗେଦର ହେବ, ଏମାନଙ୍କର ସାଥ୍ ବା ଏମାନଙ୍କର ସହଯୋଗ ମଧ୍ୟ ନିହାତି ଦରକାର। ଯେଉଁ ଘରେ ଦିଅର ନଣନ୍ଦ ଯା ଦେଢ଼ ଶାଶୁ ବା ପୁଅ ପାଇଁ ଶଳା, ବଡ଼ ଶଳା ହଉ ସାନ ଶଳା ହଉ, ଏମାନେ ଯଦି ତା ପାଇଁ ଭଲ, ତାହେଲେ ସିଏ ସେମାନେ ଗୋଟେ ବଳ। ଯଦି ଆମେ ଦେଖିବା ଭାଇକୁ ସାହାଯ୍ୟ କରେ କିଏ ପ୍ରକୃତରେ ଭାଇ, କଥାରେ ଅଛି କ'ଣ ନା, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, କାହା ସହ ଯଦି ଲଢ଼ି ବସିବ ସଙ୍ଗେ ଥିବ ଭାଇ। ତେଣୁ ଭାଇ ଯଦି ସପୋର୍ଟ କରିବେ, ସିଏ ଦେଢ଼ଶୁର ହୁଅନ୍ତୁ ବା ଦିଅର ହୁଅନ୍ତୁ, ସେ ବି ଗୋଟେ ଭାଇ ନା, ଗୋଟେ ଝିଅ ପାଇଁ ବା ଗୋଟେ ପୁଅ ପାଇଁ, ତାର ଶଳା ହଉ, ବଡ଼ ଶଳା ହଉ କି ସାନ ଶଳା ହଉ କି ଶାଳୀ ହଉ କି ଦେଢ଼ ଶାଶୁ ହଉ, ସେ ବି ଗୋଟେ ଭଉଣୀ ନା। ତ ଏମାନେ ଯଦି ପାଖରେ ଥିବେ, ଏମାନେ ଆଜିର ୟଙ୍ଗ ଜେନେରେସନ୍ ଆପଣଙ୍କ ସାଙ୍ଗରେ ଅଛନ୍ତି, ଦେଟ୍ ମିନ୍ସ ଆପଣଙ୍କର ବଳ ଅଧିକା, ଏମାନଙ୍କ ସହିତ ଆପଣଙ୍କର ପଡ଼ୁନାହିଁ, ତାହେଲେ ଆପଣ ମଧ୍ୟ ଦୁର୍ବଳ ହେଇଯିବେ। ଆଜ୍ଞା, ତେଣୁ ଏ କଥା ବିବାହ ପୂର୍ବରୁ ମଧ୍ୟ ଜାତକ ମେଳକରେ ମଧ୍ୟ ଜଣାପଡ଼ିପାରିବ। ଗୋଟେ ପୁଅ ଯେତେବେଳେ ଗୋଟେ ଝିଅଟି ଗୋଟେ ପୁଅ ସହିତ ଜାତକ ମେଳ କରିବ, ତାର ଭାଇ ଭଉଣୀଙ୍କର ସ୍ଥିତି ମଧ୍ୟ ଜାତକ ଜଣାପଡ଼ିବ। ତେବେ ଯଦି ଆପଣଙ୍କର ଦିଅର ବା ନଣନ୍ଦ ବା ବିଶେଷ କରି ନଣନ୍ଦମାନଙ୍କ ସହିତ ତ ଝିଅମାନଙ୍କର ବା ବୋହୂମାନଙ୍କର ସମସ୍ୟା ଥାଏ, ଯଦି ଆପଣଙ୍କ ସହିତ ଅପଟ ରହୁଛନ୍ତି, ତାହେଲେ ଆପଣ ଗୋଟେ ବୋହୂର କର୍ତ୍ତବ୍ୟ କରିବା ଦରକାର, ଆପଣ ଭାଉଜର କର୍ତ୍ତବ୍ୟ କରିବା ଦରକାର। ଆପଣ ତାଙ୍କ ସହିତ ମିଶନ୍ତୁ, ତାଙ୍କୁ ଆପଣ ବୁଝାନ୍ତୁ, ତାଙ୍କୁ ଆପଣାର କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ବ୍ୟବହାରରେ ମଧୁରତା ରହିଛି, ଆପଣଙ୍କ ବ୍ୟବହାରରେ ମଧ୍ୟ ବିଷ ରହିଛି, ଆପଣ ସୁମଧୁର ବ୍ୟବହାର କରି
ତାଙ୍କୁ ବା ତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କୁ ବୁଝାବୁଝି କରି ଆପଣ ଆଣନ୍ତୁ। ଯଦି ଆପଣଙ୍କର ପାଖ ତରଫରୁ ଯଥେଷ୍ଟ ଭଲ ପାଇବା ରହିଛି, ବାରମ୍ବାର ଭଲ ପାଇବା ଦେବା ସତ୍ତ୍ୱେ ସେ ଅସ୍ୱୀକାର କରୁଛନ୍ତି, ତାହେଲେ ଆପଣ ତାଙ୍କଠୁ ଧୀରେ ଧୀରେ ଦୂରେଇ ରୁହନ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି କିଛି ପ୍ରତିକାର ରହିଛି ତାକୁ ଆପଣ କରନ୍ତୁ ଏବଂ ନିଜର ଜାତକୁ ମଧ୍ୟ ଦେଖାନ୍ତୁ, ଏହାଦ୍ୱାରା ପ୍ରକୃତ ସମସ୍ୟାର ସମାଧାନ ମିଳିପାରିବ। ତେବେ ନଣନ୍ଦମାନଙ୍କର ମନ କିଣିବାକୁ ହେଲେ ତାଙ୍କୁ ଆପଣ କିଛି ତାଙ୍କର କସମେଟିକ୍ ଜିନିଷ ମଝିରେ ମଝିରେ ଦିଅନ୍ତୁ, ତାଙ୍କୁ କିଛି ଡ୍ରେସ୍ ଦିଅନ୍ତୁ, ତାଙ୍କୁ ଭଲ ସ୍ଥାନକୁ ବୁଲେଇବାକୁ ନେଇଯାଆନ୍ତୁ ସାଙ୍ଗରେ, ଏବଂ ଆପଣ ସ୍ୱାମୀଙ୍କୁ ଆପଣଙ୍କ କୋଳ ମାନେ ନଣନ୍ଦ ବା ଯାହା ସହିତ ଯେଉଁ ଅପ୍ରୀତିକର ପରିସ୍ଥିତି ରହୁଛି ସ୍ୱାମୀଙ୍କୁ ଜଣାନ୍ତୁ ନାହିଁ। ଯେତେବେଳେ ସ୍ୱାମୀ ଇନଭଲ୍ଭ ହେଇଯିବେ ଏବଂ ତାଙ୍କୁ କିଛି କହିବେ ସେତେବେଳେ ସେମାନଙ୍କୁ ଅଧିକ କଷ୍ଟ ଲାଗିବ, କାରଣ ତାଙ୍କ ନିଜ ଭାଇ ଆହୁରି ଅଧିକ ହେବ। ତେଣୁ ଆପଣଙ୍କ ଲେବୁଲରେ ଆପଣ ଚେଷ୍ଟା କରନ୍ତୁ ସମସ୍ୟାର ସମାଧାନ କରିବା ପାଇଁ, ଏବଂ କଥାରେ ଅଛି ମଧୁର ବିନୟ ବଚନ କହି ତୋଷିବ ଜନମନ, ତେଣୁ ଯଦି ଆପଣ ମଧୁର ବିନୟ ବ୍ୟବହାର କରିବେ ସେମାନଙ୍କୁ ଆପଣାର କରିବେ, ସେ ନିଶ୍ଚୟ ଗୋଟେ ଦିନ ଆପଣଙ୍କର ଆପଣାର ହେବେ। ଆଜ୍ଞା, ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଗୁଡ଼ିଏ ସାର୍ ଆମ ଭିୟର୍ସ ମାନଙ୍କୁ ଆଜି ଦେଲେ। ଆଶା କରିବି ଆମ ଦର୍ଶକମାନେ ଯେଉଁମାନେ ବି ଆମ ପ୍ରୋଗ୍ରାମକୁ ଡେଲି ଦେଖୁଛନ୍ତି ସେମାନଙ୍କୁ ଏଇ ଟିପ୍ସ ଗୁଡ଼ିକ ନିହାତି ଭଲ ଲାଗିବ ଏବଂ ନିଜ କାମରେ ମଧ୍ୟ ଲାଗିବ। ଆଉ ଯେଉଁ ନୂଆ ବୋହୂ ମାନେ ଘରେ ନିଜ ନଣନ୍ଦଙ୍କୁ ପଟେଇ ପାରୁନାହାନ୍ତି ଏଇ ସୁନ୍ଦର ସୁନ୍ଦର ଟିପ୍ସ ୟୁଜ୍ କରିବେ ଏବଂ ତାଙ୍କ ସହିତ ତାଙ୍କ ନଣନ୍ଦଙ୍କର ସମ୍ପର୍କ ମଧ୍ୟ ଖୁବ୍ ଭଲ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ଟି ଆଶା କରିବି ଆପଣଙ୍କ ମନକୁ ଛୁଇଁଥିବ, ଆପଣଙ୍କୁ ଭଲ ଲାଗିଥିବ। କିନ୍ତୁ ଆମକୁ ଏବେ ପାଇଁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର। ଜୟ ଜଗନ୍ନାଥ।